କିଛି ଭିଉଅର୍ସ ଏମିତି ଅଛନ୍ତି, ଯେଉଁମାନଙ୍କୁ ହାରମୋନିୟମ ବା କିବୋର୍ଡ଼ ଦେଲେ ଭଲ ଭାବରେ ପ୍ଲେ କରିବା ଜାଣିଛନ୍ତି, କିନ୍ତୁ ସେମାନଙ୍କୁ କିଛି ନୋଟେସନ୍ ଲେଖିକି ଦେଲେ ନୋଟେସନ୍ ଦେଖି ସେମାନେ ହାରମୋନିୟମ ପ୍ଲେ କରିପାରନ୍ତି ନାହିଁ। କାରଣ ସେମାନେ ସ୍ୱରଲିପି ପଦ୍ଧତିକୁ ଠିକ୍ ଭାବରେ ବୁଝିନଥାନ୍ତି। ଜୟ ଜଗନ୍ନାଥ, ନମସ୍କାର, ମୁଁ ରାଧେଶ୍ୟାମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ମ୍ୟୁଜିକ୍ ଫ୍ୟାକ୍ଟସ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସଙ୍ଗୀତ ସ୍ୱରଲିପି ପଦ୍ଧତିକୁ ନେଇ। ଫ୍ରେଣ୍ଡସ୍, ଆମ ଓଡ଼ିଆରେ ଦୁଇଟି ସ୍ୱରଲିପି ପ୍ରଚଳିତ ଅଛି। ଗୋଟେ ହେଲା ଭାତଖଣ୍ଡେଜୀଙ୍କ ସ୍ୱରଲିପି, ଆଉ ଗୋଟେ ହେଲା ବିଷ୍ଣୁ ଦିଗମ୍ବରଜୀଙ୍କ ସ୍ୱରଲିପି। ଏଇ ଦୁଇଟି ସ୍ୱରଲିପିରୁ ମୁଁ ପସନ୍ଦ କରେ ଭାତଖଣ୍ଡେଜୀଙ୍କୁ। ମୁଁ ଯାହା ବି ନୋଟ୍ ଦେବି, ଆପଣଙ୍କୁ ଭାତଖଣ୍ଡେଜୀଙ୍କ ସ୍ୱରଲିପି ପଦ୍ଧତିରୁ ହିଁ ଦେବି। ଟିକେ ପେସେନ୍ସ ରଖି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ବୁଝିଯିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ମିସ୍ କଲେ ଆପଣ ସଙ୍ଗୀତରେ ଅଧା ଘଡ଼ା ହେଇ ରହିଯିବେ। କିଛି ବି ଯଦି ଆପଣଙ୍କୁ ନୋଟ୍ ଦିଆଯିବ, ଆପଣ କିଛି ବି ପ୍ଲେ କରିପାରିବେ ନାହିଁ। ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପେସେନ୍ସର ସହିତ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଭାତଖଣ୍ଡେଜୀଙ୍କ ସ୍ୱରଲିପି ପଦ୍ଧତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଖାଲି ନୋଟ୍ ଲେଖି ଦିଆଯିବ, ମାନେ କିଛି ଉପରେ କିଛି ଚିହ୍ନ ନଥିବ ବା ତଳେ କିଛି ନଥିବ, ସାଇଡ଼ରେ କିଛି ନଥିବ, ଖାଲି ନୋଟ୍ ମାନେ ଅକ୍ଷର ଗୁଡ଼ା ଲେଖି ଲେଖି ଦିଆଯିବ, ତାହେଲେ ଆପଣ ବୁଝିବେ ଯେ ଏସବୁ ଶୁଦ୍ଧ ସ୍ୱର ଅଟେ। ଯେମିତି ସ୍କ୍ରିନରେ ଡିସପ୍ଲେ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଲେଟର ପଛରେ ବା ଆଗରେ କୌଣସି ଚିହ୍ନ ନାହିଁ। ଯଦି ଏମିତି କୌଣସି ଲେଟର ପଛରେ ବା ଆଗରେ ବା ଉପରେ କିଛି ସିମ୍ବଲ ନଥିବ, ତେବେ ଆପଣ ବୁଝିବେ ଏହା ଶୁଦ୍ଧ ସ୍ୱର ଅଟେ ଓ ମୁଦାରା ବା ମଧ୍ୟ ସପ୍ତକର ସ୍ୱର ଅଟେ। ଯଦି ସପ୍ତକ କ'ଣ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା କୋମଳ ସ୍ୱର କେମିତି ଲେଖିବା। ଦେଖନ୍ତୁ, ଲେଟର ତଳେ ଯଦି ଏମିତି ଗାର ଆସିବ ବା ଲାଇନ ଆସିବ, ତେବେ ଆପଣ ବୁଝିବେ ଏହା କୋମଳ ସ୍ୱର ଅଟେ। ଯଦି ଲେଟର ତଳେ ଏମିତି ଖାଲି ଲାଇନ ଥିବ ଆଉ କିଛି ସିମ୍ବଲ ନଥିବ, ତେବେ ଆପଣ ବୁଝିବେ ଏହା କୋମଳ ସ୍ୱର ଅଟେ ଆଉ ମୁଦାରା ସପ୍ତକ ବା ମଧ୍ୟ ସପ୍ତକର ସ୍ୱର ଅଟେ। ଏବେ ଜାଣିବା କଡ଼ି ବା ତୀବ୍ର ସ୍ୱର ବିଷୟରେ। ଯଦି ଲେଟର ଉପରେ ଆଉ ମଝିରେ ଏମିତି ଲାଇନ ଆସିବ ଆଉ କିଛି ବି ସିମ୍ବଲ ନଥିବ, ତେବେ ବୁଝିବେ ଏହା କଡ଼ି ବା ତୀବ୍ର ସ୍ୱର ଅଟେ ଆଉ ମୁଦାରା ସପ୍ତକର ସ୍ୱର ଅଟେ। ଏବେ ଜାଣିବା କୋଉ ସପ୍ତକର ସ୍ୱର କେମିତି ଲେଖିବା। ଯେମିତିକି ଉଦାର ସପ୍ତକ, ଏଇଟା ଏ ଯାହା ଲେଖା ଅଛି, ଏଇଟା ଉଦାର ସପ୍ତକ ଅଛି କି ମୁଦାରା ଅଛି କି ମଧ୍ୟ ଅଛି, ତ ତାର ବି କିଛି ସିମ୍ବଲ ଅଛି। ଯଦି ଏମିତି ବିନ୍ଦୁ ଲେଟର ତଳେ ଆସିବ, ତାହେଲେ ଆପଣ ଭାବିବେ ଏହା ଉଦାରା ସପ୍ତକର ସ୍ୱର। ବାକି ସିମ୍ବଲ ଯେମିତି କୋମଳ ପାଇଁ ଲାଇନ ଆସୁଥିଲା ଆଉ କଡ଼ି ପାଇଁ ଉପରେ ଗାର ଆସୁଥିଲା, ମଝିରେ ନୋଟ୍ ଯେଉଁ ଲେଟର ମଝିରେ ଗାର ଆସୁଥିଲା, ସେ ଯାହା ଥିଲା ସେମିତି ରହିବ। କେବଳ ସପ୍ତକ ଚେଞ୍ଜ ହେବ। କେମିତି? ଯଦି ଏମିତି ବିନ୍ଦୁ ତଳେ ଆସିବ, ଲେଟର ତଳେ ଆସିବ, ଆପଣ ଭାବିବେ ଏଇଟା ହେଉଛି ଉଦାରା ସପ୍ତକର ସ୍ୱର। ଯଦି ଏମିତି ବିନ୍ଦୁ, ଯେମିତି ଉଦାର ସପ୍ତକର ବିନ୍ଦୁ ଥିଲା, ତଳେ ଥିଲା, ଏମିତି ବିନ୍ଦୁ ଯଦି ଉପରେ ଆସିବ, ତାହେଲେ ସେଇଟା ତାରା ସପ୍ତକର ସ୍ୱର ହେବ। ଆପଣ ଭାବିବେ ଏଇଟା ହେଉଛି ତାରା ସପ୍ତକର ସ୍ୱର। ଏମିତି ବିନ୍ଦୁ ରହିବ ଆଉ ଯାହା ଆପଣଙ୍କର କୋମଳ ପାଇଁ ଯାହା ସବୁ ସିଷ୍ଟମ ଥିଲା, ସେମିତି ହିଁ ରହିବ। ଏକ ମାତ୍ରାରୁ ଏକାଧିକ ସ୍ୱର ହେଲେ ଏମିତି ଲେଖିବେ: ସା ରେ, ସା ରେ ଗା, ସା ରେ ଗା ମା। ଯଦି ଲେଟର ଆଗରେ ଏମିତି ଡ୍ୟାସ୍ ଦିଆଯାଇଥିବ, ତାହେଲେ ଆପଣ ବୁଝିବେ ସେଇ ସ୍ୱର ସେତିକି ଟାଇମ୍ ପ୍ରେସ୍ ହେଇ ରହିବ। ମାନେ ଯେତେ ଥର ଡ୍ୟାସ୍ ଦିଆଯାଇଛି, ସେତେ ଥର ଆପଣ ଭାବିବେ ମୁଁ ପ୍ରେସ୍ କରୁଛି ବୋଲି, କିନ୍ତୁ ଆପଣ ଲଙ୍ଗ ଟାଇମ୍ ପ୍ରେସ୍ କରି ରହିବେ। ଯେମିତି ସା, ଆପଣ ଭାବିବେ କ'ଣ? ସା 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 ସା, କିନ୍ତୁ ଆପଣ ପ୍ରେସ୍ କରି ରହିବେ, ସା ଡ୍ୟାସ୍କୁ କଣ୍ଟିନ୍ୟୁ କରି ରଖିବେ। ଠିକ୍ ସେମିତି ଫ୍ରେଣ୍ଡସ୍, କୌଣସି ଗୀତର ଅକ୍ଷରକୁ ଗୋଟିଏ ମାତ୍ରା ବୁଝିବାକୁ ହେଲେ ସେଥିପାଇଁ ଆପଣଙ୍କୁ ଅବଗ୍ରହ ଦେବା ପାଇଁ ପଡ଼ିଥାଏ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ସ୍ୱରକୁ ଜଷ୍ଟ ଟଚ୍ କରି ନେକ୍ସଟ ସ୍ୱର ବଜାଉଛନ୍ତି, ତାହେଲେ ତାକୁ କଣ ସ୍ୱର ବା ସ୍ପର୍ଶ ସ୍ୱର କୁହାଯାଏ ଆଉ ଏହାକୁ ମୂଳ ସ୍ୱର ବାମ ପାଖରେ ଛୋଟ ଅକ୍ଷରରେ ଲେଖାଯାଇଥାଏ। ଠିକ୍ ଏମିତି ଲେଖାଯାଇଥାଏ। ଯଦି ଡାହାଣ ସ୍ୱରକୁ ଜଷ୍ଟ ଟଚ୍ କରି ବାମ ସ୍ୱର ବଜେଇବେ, ତେବେ ଏହାକୁ ଏମିତି ଲେଖିବେ। ଛୋଟ ଅକ୍ଷରକୁ ଡାହାଣ ପାଖରେ ଲେଖିବେ, ଠିକ୍ ଏମିତି ହିଁ ଲେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ଆପଣ ମତ ରଖନ୍ତୁ। ଆପଣଙ୍କ ମତ ମତେ ଭିଡ଼ିଓ କରିବାରେ ମୋଟିଭେଟ୍ କରିବ। ଏ ଭିଡ଼ିଓ ରିଲେଟେଡ୍ ଯାହା ବି ଆପଣ କମେଣ୍ଟ କରିବେ, ବିନ୍ଦାସ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ କରିବି। ଯଦି ରିପ୍ଲାଏ ନ କରିବି, ତାହେଲେ ଆପଣ ମତେ ଫୋନ୍ ମଧ୍ୟ କରିପାରିବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।